ଜଣେ ଆଉ ଜଣେ ଦାଦନ ଶ୍ରମିକ ପ୍ରଦୀପ କୁମ୍ଭାର ବୟସ 36 ସେ ହେଉଛନ୍ତି ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକର ଖଲିଆପାଲିର ଏ ପ୍ରଦୀପ ଭାଇ ଇଏ ତାମିଲନାଡ଼ୁରେ କାମ କରୁଥିଲେ ଗୋଟେ ପ୍ଲାଷ୍ଟର ପ୍ୟାରିସ୍ ଫ୍ୟାକ୍ଟ୍ରି ଆଙ୍କର ମୃତ୍ୟୁ ହୋଇଛି ଏବଂ ଏ ଘଟଣା ମାତ୍ର 2 ମାସ ପୂର୍ବର ଏବଂ ୟା ସହିତ ଆଉ ଗୋଟେ ନିନ୍ଦନୀୟ ଫର୍ଦ୍ଦ ଯୋଡ଼ି ହୋଇଛି ଯେଉଁଟାକୁ ଆପଣମାନେ ବିଭିନ୍ନ ସମୟରେ ସବୁ ମିଡ଼ିଆରେ ଆପଣମାନେ ଦେଖାଇଛନ୍ତି ଏ ହେଉଛନ୍ତି ସମ୍ବଲପୁର ଜିଲ୍ଲା ଧାନକୁଡ଼ା ପଞ୍ଚାୟତ ସମିତି ବା ବ୍ଲକର କାନ୍ତି କୁମ୍ଭାର ଯିଏ 1997ରୁ 2001 ମସିହା ପର୍ଯ୍ୟନ୍ତ ବ୍ଲକ ଅଧ୍ୟକ୍ଷା ଥିଲେ ଆଜି ସିଏ ତାମିଲନାଡ଼ୁରେ ଦାଦନ ଶ୍ରମିକ ଏ ଯେଉଁ ଲଜ୍ଜାଜନକ ସ୍ଥିତି ଆସିଛି ଇଏ ଲଜ୍ଜାଜନକ ସ୍ଥିତିର ଉତ୍ତର ଏ ପର୍ଯ୍ୟନ୍ତ ରାଜ୍ୟ ସରକାର ରଖିଲେ ନାହିଁ ଏବଂ ତା ସହିତ ଆହୁରି ଦୁଃଖର କଥା ଏ ଯେଉଁ ଉତ୍ତର ଦେଇଥିଲେ ସୁନ୍ଦରଗଡ଼ ଜିଲ୍ଲାରେ ସୁନ ଏବଂ ଆମେ ଯେଉଁ ଉତ୍ତର ଏଠି ରଖିଲୁ ପ୍ରମାଣ ସହିତ ଗାଁ ନାଁ ସହିତ ଆମେ ରଖିଲୁ ସେ ଜିଲ୍ଲା ହେଉଛି ନିଜେ ଶ୍ରମମନ୍ତ୍ରୀଙ୍କର ଜିଲ୍ଲା ନିଜେ ଶ୍ରମମନ୍ତ୍ରୀ ଶାରଦା ନାୟକ ଉତ୍ତର ରଖିବେ କି ଯେ ପ୍ରକୃତରେ କ'ଣ ତାଙ୍କ ଜିଲ୍ଲାଙ୍କୁ ଜାଣିଶୁଣି ସୁନ କରିକି ଉତ୍ତର ଦେଇଛନ୍ତି ଏବଂ ଗତକାଲି ନିଜେ ଶ୍ରମମନ୍ତ୍ରୀ ଯେଉଁ ଡ୍ରାମା କଲେ ସରକାରଙ୍କ ତରଫରୁ ଇଏ ଡ୍ରାମା ଏବଂ ଲୋକଙ୍କ ପାଇଁ ମିଛ ସ୍ୱାଗତ ସମ୍ବର୍ଦ୍ଧନା କରିକିରି ମିଛ ଅଭିନୟ କରିବା ଏ ଅଭିନୟ ପ୍ରକୃତରେ କରିବାକୁ ପଡ଼ିନଥାନ୍ତା ଯଦି ଦାଦନ ଶ୍ରମିକମାନଙ୍କ ପାଇଁ ଆନ୍ତରିକତା ଥାନ୍ତା ଏବଂ କରୋନା ସମୟରୁ ଅନ୍ତତଃ ବୁଝି ଯାଇଥାନ୍ତେ ଯେ ଓଡ଼ିଶାରେ ଦାଦନ ଶ୍ରମିକମାନଙ୍କର ସ୍ଥିତି ଅତ୍ୟନ୍ତ ଗମ୍ଭୀର ଅତ୍ୟନ୍ତ ଦୟନୀୟ ଆଜି ଏ ଡ୍ରାମା ଲୋକ ଦେଖାଣିଆ ଡ୍ରାମା କରିବାକୁ ପଡ଼ିନଥାନ୍ତା କାହା ପାଇଁ ଆପଣ କାଲି ଏ ଡ୍ରାମାବାଜି କଲେ ବାହାବା ନେବାକୁ ଚେଷ୍ଟା କଲେ କାହିଁକିନା ଆପଣ ଲକ୍ଷାଧିକ ସଂଖ୍ୟାରେ ଦାଦନ ଶ୍ରମିକ ବାହାରକୁ ପଠାଉଛନ୍ତି ସେମାନଙ୍କର ରେଜିଷ୍ଟ୍ରେସନ କରୁନାହାନ୍ତି ସେମାନଙ୍କର ସାମାଜିକ ସୁରକ୍ଷା ଆଜି ପ୍ରଶ୍ନବାଚୀ ଇଏ ସବୁ ଗୋଟେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି ଧନ୍ୟବାଦ जदि आपन को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।